25 ବର୍ଷରେ ବକାସୁର ବଧ। 25 ବର୍ଷରେ ପଦାର୍ପଣ କଲା ବୁଲ୍ଲା ଗୋଡ଼ପାଲି କ୍ରେସରପଡ଼ାର ବକାସୁର ବଧ ଉତ୍ସବ। ହୀରାକୁଦ ନଦୀବନ୍ଧ ନିକଟ ମହାନଦୀ କୂଳରେ ଆୟୋଜିତ ହୋଇଯାଇଛି ଏହି ବକାସୁର ବଧ ଉତ୍ସବ। ସମ୍ପୂର୍ଣ୍ଣ ବିଧିବିଧାନ ସହିତ ପୂଜାର୍ଚ୍ଚନା କରାଯାଇ ରୀତିନୀତି ଅନୁସାରେ ସମସ୍ତ ଉତ୍ସବ ଆୟୋଜନ କରାଯାଇଥିଲା। ଆମେ ଆସୁଛୁ, 5 ବର୍ଷ ହେଲାଣି ଆସୁଛୁ, ଆଉ ବହୁତ ଭଲ ଲାଗୁଛି। ଆଉ ବକାସୁର ଗୋଟେ ଅସୁରକୁ ଭଗବାନ ଶ୍ରୀକୃଷ୍ଣ ବଧ କରୁଛନ୍ତି, ଖୁବ ମଜାମଜଲିସ୍ କରିକି ସମସ୍ତେ ଦର୍ଶକ ଯାଉଛନ୍ତି, ଭଲ ଲାଗୁଛି ଦେଖିବାକୁ। ଦୀର୍ଘ 25 ବର୍ଷ ପୂର୍ବରୁ ଅଞ୍ଚଳର କିଛି ବ୍ୟକ୍ତି ମାର୍ଗଶିର ମାସ କୃଷ୍ଣପକ୍ଷ ପ୍ରଥମୀଠାରୁ ଆରମ୍ଭ କରି ପ୍ରଥମାଷ୍ଟମୀ ପର୍ଯ୍ୟନ୍ତ ଏହି ପୂଜାର ଆୟୋଜନ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଏହି ଉତ୍ସବ କେବଳ ଗୋଟାଏ ଦିନରେ ସୀମିତ ହୋଇଛି। ବୁର୍ଲା ସହରରେ ଦୀର୍ଘ 25 ବର୍ଷ ଧରି ଆୟୋଜିତ ହେଉଥିବା ଏହି ଉତ୍ସବ ବାବଦରେ କିନ୍ତୁ କେହି ହେଲେ ଜାଣିନଥିବା ଆଶ୍ଚର୍ଯ୍ୟର ବିଷୟ। ମାନେ ଆମେ ବହୁତ ଭାବିଥିଲୁ ଯେ ଗୋଟେ ଜାଗାରେ କାଣ ଗୋଟେ ହେଉଛି ପ୍ରୋଗ୍ରାମ ବୋଲି ଆମେ ଦେଖି ଆସିଥିଲୁ, ଯେତେବେଳେ ଜାଣିଲୁ ଏ ଜିନିଷଟା ଯେ ବକାସୁର ବଧ ହେଉଛି ବୋଲି ଆମେ ଜାଣିପାରିଲୁ, ତ ଆମେ ଏଇ ଜିନିଷଟା ଆମେ ନାଇଁ ଜାଣିଥିଲୁ 25 ବର୍ଷ ହେଲାଣି। ତ ଆମେ ଏଇଟା ଦେଖିଲୁ, ବହୁତ ଖୁସି ଲାଗିଲା। ଆମର ସବୁ ଦର୍ଶକମାନେ ବି ଆସିଥିଲେ ଦେଖ୍ବାର୍ ଲାଗି, ଆମର ନିଜ ଘର ମାନେ ପରିବାର ବି ଆସିଥିଲେ, ଆଉ ଏସବୁ ଦେଖିକି ବହୁତ ଖୁସି ହେଉଛନ୍। ବୋଲେ ଏଇ ଜିନିଷଟା ଟିକେ ପପୁଲାର ହେଲା, ଟିକେ ଭଲ ଲାଗ୍ବା, ଲୋକମାନେ ଜାଣୁ ବୋଲି ଆମର ଗୋଟେ ଆଶା। କିନ୍ତୁ ପୂଜା ଓ ବକାସୁର ବଧ ଦେଖିବା ପାଇଁ ମହାନଦୀ କୂଳରେ ଦେଖିବାକୁ ମିଳିଥିଲା ଅଞ୍ଚଳବାସୀଙ୍କ ପ୍ରବଳ ଭିଡ଼। ଆମ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି କେବଳ କିଛି ଯୁବଗୋଷ୍ଠୀ, ତେବେ ଏହାର ପ୍ରଚାର ଓ ପ୍ରସାର ହେଲେ ଏହି ଉତ୍ସବଟି ଲୋକାଲୋଚନକୁ ଆସିପାରିବ ବୋଲି ଆୟୋଜକ ପ୍ରକାଶ କରିଛନ୍ତି। ଆମେ ଏଇଟା ଦୀର୍ଘ 25 ବର୍ଷ ହବ ବାପା ଅଜା କରୁଥିଲେ, ସେଠୁ ସେମାନେ ବୁଢ଼ା ହେଇଗଲେ ବୋଲି ଆମେ ଏଇଟା ଅନୁଷ୍ଠାନ ଆରମ୍ଭ କରୁଛୁ। ଆମେ ଏବେ କରୁଛୁ ଯେ ଲୋକ ଆସନ୍ତି ଦେଖୁଛନ୍ତି, ତାକୁ ଉତ୍ସବ ଲାଗୁଛି, ଗୋଟେ ଖୁସିର କୃଷ୍ଣ ବଳରେ ଆମେ ସବୁ ବାହାରୁଛନ୍ତି, ଗୋପାଳ ବାଳକ ବାହାରି ଗୋଟେ ବଧ ହେଉଛି, ତା'ପରେ ଭୋଗ ଭୋଗ ସବୁ ହେଉଛି, ବଣ୍ଟା ହେଉଛି, ଆଉ ଲୋକ ଯେତେ ଆସିବେ ସେତେ ଭଲ ଆମକୁ, କାହିଁକି ଲୋକ ଦେଖନ୍ତୁ ଜାଣନ୍ତୁ। ଆମେ ତ କାହାର ସାହାଯ୍ୟ ଦରକାର ନାହିଁ, ଆମେ ନିଜେ ଯାହା କରୁଛୁ, ତେଣୁ ଯଦି ସାହାଯ୍ୟ ଟିକେ ଆସିଯାଆନ୍ତା ଆମକୁ ଆଉ ଟିକେ ଖୁସି ଲାଗନ୍ତି କି 5 ଲୋକ ଆମକୁ ହେଲ୍ପ କଲେ ଆଉ ଟିକେ ଆଗକୁ ବଢ଼ିବୁ, କେମିତି ଆମେ ସେ ଚେଷ୍ଟା ଆମେ ଚଲେଇଛୁ। ଲୋକ ଜାଣନ୍ତୁ, ଆସନ୍ତୁ, କିଛି ଆସିଲେ ଯେତେ ଲୋକ ଆସିବେ ସେତେ ଭଲ ଆମକୁ। ବ୍ୟୁରୋ ରିପୋର୍ଟ, SBN ନ୍ୟୁଜ୍।